ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣଙ୍କୁ ବି ଛୋଟ ଛୋଟ କଥାରେ ରାଗ ଆସୁଛି କି କ'ଣ? ଆପଣ ରାଗିଯାଇ ନିଜର ପ୍ରିୟ ମଣିଷଙ୍କୁ କିଛି ଖରାପ କଥା କହିଦେଉଛନ୍ତି, ଆଉ ପରେ ଅନୁତାପ କରୁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ମୁଖ୍ୟ ବିଷୟ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧ ବା ରାଗ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଏହା ନରକର ଦ୍ୱାର ସହିତ ସମାନ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇ କହିଥିଲେ, "କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତିବିଭ୍ରମଃ।" ଅର୍ଥାତ୍ ରାଗିବା ଦ୍ୱାରା ମଣିଷର ବୁଦ୍ଧି ନଷ୍ଟ ହୋଇଯାଏ। ମଣିଷ ଠିକ୍ ଏବଂ ଭୁଲ ଭିତରେ ଫରକ ଜାଣିପାରେ ନାହିଁ। ଯେମିତି ନିଆଁ କାଠକୁ ଜାଳି ପାଉଁଶ କରିଦିଏ, ଠିକ୍ ସେମିତି ରାଗ ମଣିଷର ଜ୍ଞାନ ଏବଂ ଶାନ୍ତିକୁ ଜାଳିଦିଏ। ସମାଧାନ ଉପାୟ। ତେବେ ରାଗକୁ କଣ୍ଟ୍ରୋଲ କରିବେ କେମିତି? ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ବି ଆପଣଙ୍କୁ ରାଗ ଆସିବ, ସେହି ସମୟରେ କିଛି ବି କୁହନ୍ତୁ ନାହିଁ ବା କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। କେବଳ ଶାନ୍ତ ହୋଇ ନିଜ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ମନେ ମନେ ଭଗବାନଙ୍କ ନାମ ନିଅନ୍ତୁ। ମନେ ରଖନ୍ତୁ, ଶାନ୍ତ ରହିବା ଦୁର୍ବଳତା ନୁହେଁ, ଏହା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଓଟ୍ରୁ ବନ୍ଧୁଗଣ, ଆଜିଠାରୁ ଚେଷ୍ଟା କରନ୍ତୁ ରାଗକୁ ନୁହେଁ, ଶାନ୍ତିକୁ ବାଛିବା ପାଇଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଏମିତି ଆହୁରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଗୀତା ଜ୍ଞାନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।